ଆଜି ମୁଁ ସକାଳୁ ସକାଳୁ ଉଠି ଗାଧେଇବା ପାଇଁ ଚାଲିଗଲି। ଗାଧେଇକି ଆସି ଦେଖିଲା ବେଳକୁ ମୋ ସ୍ୱାମୀ ତାଙ୍କର ରେଡି ହେଇସାରିଲେଣି। ତାପରେ ମୁଁ ପଚାରିଲି ଏତେ ସକାଳୁ କାହିଁ ରେଡି ହେଇଛ? ସିଏ କହୁଛନ୍ତି ଡ୍ୟୁଟି ଯିବି ତ ସେଥିପାଇଁ। ତାପରେ ଏତେ ସକାଳୁ ନା? ସିଏ କହୁଛନ୍ତି ନା ଲୋ ମେଣ୍ଡି ତମେ ଝୁଣ୍ଟି କାଟି ସାର ତାପରେ ମୁଁ ଡ୍ୟୁଟି ଯିବି। ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇକି ଝୁଣ୍ଟି କାଟିଦେଲି। ଝୁଣ୍ଟି କାଟି ସାରିବା ପରେ ସିଏ ତାଙ୍କର ଡ୍ୟୁଟି ପଳେଇଲେ। ମୁଁ ଯାଇକି ବାକି କାମ ସବୁ ଆଉ ସାରିଦେଲି। ବାକି କାମ ସବୁ ସାରିଦେଇକି ମୁଁ ବି ତାଙ୍କ ମେସ୍ ଆଡ଼େ ଟିକେ ଚାଲିଗଲି। ସେଠି ଯାଇକି ଦେଖିଲା ବେଳକୁ ମୋ ସ୍ୱାମୀ ତାଙ୍କର ପୁରୀ ବନେଇବାରେ ବ୍ୟସ୍ତ ଅଛନ୍ତି। ତାହେଲେ ଆସନ୍ତୁ ଦେଖିବା ପୁରୀ କେମିତି ବନଉଛନ୍ତି। चोखा टोका देखिला से कहिला रे चोखा टोका आखिर से माहिला रे चोखा टोका काला मत खाइला रे चोखा टोका नाला को से पाहिला रे चोखा टोका देखिला से कहिला रे चोखा टोका